नमस्कार आम स्वतंत्र उपस्थापना को स्वागत करुच्ची मधुस्मिता। शिक्षा समाज ज्योति प्रति मनुष्य को सठिक दिग्दर्शन देखा शिक्षार भूमिका बेस अधिक। शिक्षार विकास घटिले समाज विकास हे तेणु शिक्षानुष्ठान गुड़िकर बेस गुरुत्व रही। प्राथमिक शिक्षा छात्र छात्री मूलदुआ पड़ी थाए कलेज और विश्वविद्यालय पिला भविष्य नुआ आकार पाए। सरकार उच्च शिक्षार विकास सर्वदा गुरुत्व दे आसुचार कोटि कोटि टंका खर्च वास्तव में आम कलेज स्थिति केमिती अच्छी पिला कौन सुविधा रही क्योंठ कौन कौन समस्या रही आम राज्य विभिन्न कलेज शिक्षा व्यवस्था और भित्तिभूमि सुविधा असुविधा सबको नहीं आमर यह स्वतंत्र उपस्थापना आम कलेज। समग्र पश्चिम ओडिशा रे एक सुनामधन्य महाविद्यालय भाव में परिचित राउरकेला सरकारी स्वयंशासित महाविद्यालय 1961 मसीह राउरकेलार बुद्धिजीवी शिक्षाविद और बहु मानकन व्यक्ति उद्यम उच्च शिक्षार विकास आरंभ होता यह विप्लव आ जन्म नहीं राउरकेला साइंस कॉलेज परवर्त समय यार ना परिवर्तन होता राउरकेला सरकारी महाविद्यालय। आज आम कॉलेज रे आसंतु जीवा 2002 रे स्वयंशासित महाविद्यालय मान्यता पाई राउरकेला सरकारी स्वयंशासित महाविद्यालय। राउरकेला रे प्रथम करी 1961 मसीह रे आरंभ होला राउरकेला महाविद्यालय। संपूर्ण घर भाव आरंभ होता राउरकेला महाविद्यालय 1963 मसीह रे सरकारी महाविद्यालय मान्यता पाइला। 1961 रे सहर किछि बुद्धिजीवी मिलित भाव गढ़ि तोड़िथिले एक शिक्षानुष्ठान बारंबार निवेदन परे 1963 जुलाई 1 तारीख रे सरकार यही महाविद्यालय को हाथ को नहीं थिले। प्राय 35 एकर जमीन छिड़ा होइतिबा एही कॉलेज रो ना प्रथमे थिला राउरकेला साइंस कॉलेज। परवर्ती समय रे एहारो ना परिवर्तन होई राउरकेला सरकारी महाविद्यालय रे परिणत होइथिला। श्रृंखलित और सुस्थ वातावरण चलिबा परे जथेष्ट सुनाम अर्जन करिछि एही महाविद्यालय। पर्यायक्रमे सरकारी पृष्ठपोषकता और राजनीतिक नेतांक अनुदानरु छात्र छात्री संख्या को लक्ष्य रे रखी महाविद्यालय रे वृद्धि पाइला श्रेणीगृह संख्या। मात्र अल्प किछि छात्र छात्री को आरंभ होइथिबा एही महाविद्यालय रे वर्तमान पढ़ुछन्ति प्राय 4000 अधिक छात्र छात्री। समलपुर विश्वविद्यालय अधीन रे दीर्घ दिन धरी चलिबा परे 2002 रे स्वयंशासित महाविद्यालय मान्यता पाइथिला राउरकेला सरकारी महाविद्यालय। 1961 मसीह रे ए कॉलेज प्रतिष्ठा करा जायथिला। 2002 मसीह रे एको ऑटोनॉमी दिया जायथिला। 2003 रे पीजी दुईटी सब्जेक्ट रे थिला इंग्लिश एवं बॉटनी। 2004 को ओडिया रे खोला जायथिला। तनो ता परे 2017 रे आउ 14 सब्जेक्ट सरकार पीजी खोलिया पई देइचंती एवं एमफिल 3 सब्जेक्ट मध्ये खोलिया को देइचंती। पिला संख्या आमर 4000 रेगुलर पिला संख्या होचन 4300 उपरे। आमर 1961 मसीह रे जो कॉलेज स्टार्ट हेतिला सेतबेले जो बिल्डिंग थिला एबे भी सेही बिल्डिंग अछि। इंफ्रास्ट्रक्चर रे आमे सेतिके अछु किछिटा परिवर्तन हेछि किंतु आमे प्रायतः सेया अछु किंतु आम स्टाफ मानक सहयोग रे आमे एहाकु 3 पर्यायर विभक्त करिछु। प्रथमे जूनियर कॉलेज को आमे नेइछु साकाळा 7 रु 11 पर्यंत 12 पर्यंत 11टा रु आमे +3 आरंभ करुछु 4टा पर्यंत एवं पीजी पिलांकर क्लास आमे गोटे 15 रु आरंभ करुछु 5:30टा पर्यंत। एडमिनिस्ट्रेटिव ग्राउंड रे एरिया रे जेतिकी ट्रांसपेरेंसी करा जाय परिवो से गुड़ाक ध्यान देवा मोर उद्देश्य आईटा ही आम सब बड़ कथा पिला सीएलसी सर्टिफिकेट आसुँचर फर्म फिलअप ठार आरंभ कर विभिन्न मैटर नहीं कि आसती आम पाखक ऑफिस को आसती से सब सुविधा देखा हूँ मोर काम
ତେଣୁ ସେଇଟା ହେଉଛି ସବୁଠାରୁ ବଡ଼ କଥା। ପିଲା ଯେତେବେଳେ ଆସେ ସେତେବେଳେ ହିଁ ସେ ସୁବିଧାଟି ପାଇକି ଯାଏ, ଆମେ ତାକୁ ଫେରାଇ ଦେବା ପାଇଁ ଚେଷ୍ଟା କରୁନା। କାହିଁକି କାରଣ ପିଲାଟି ଖରାରେ ଆସୁଛି, ଦୂରରୁ ଆସୁଛି, ସୁନ୍ଦରଗଡ଼ର ଗୋଟେ ଆଦିବାସୀ ଅଧିଷ୍ଠିତ ଅଞ୍ଚଳରେ ପିଲାଟି, ଗରିବ ପିଲାଟି ଆସେ, ତେଣୁ ଆମର ପ୍ରଥମ କାମ ହୁଏ ଯେ ତାକୁ ଆଗେ ତା'ର ସୁବିଧା ଅସୁବିଧା ବୁଝିକି ତାକୁ ତା'ର ସମାଧାନ କରିବାଟା। ତାପରେ ଦ୍ୱିତୀୟ କଥାଟି ହେଲା, ଆମର ଏଠି ଯେତେବେଳେ ପରୀକ୍ଷା ହୁଏ ଆମେ ପୁରା CCTV ଅଣ୍ଡରରେ ହିଁ ପରୀକ୍ଷା କରୁ। A1 A2 ଠାରୁ ଆରମ୍ଭ କରି ପୁରା କଲେଜଟା ଆମର CCTV ସୁପରଭାଇଜର୍ସରେ ରହିଛି। ଦ୍ୱିତୀୟ କଥା ହେଲା, ରେଜଲ୍ଟ ବାହାରିବାଟା ହେଉଛି ଆମର ସବୁଠାରୁ ବଡ଼ କଥା। ଆମର କଣ୍ଟ୍ରୋଲର ଅଫିସର ଏଫିସିଏନ୍ସି ସେତିକି ଯେ ସିଏ ବାହାରେ ଖାତା ଦେଖାଏ, ବାହାରେ କୋଶ୍ଚିନ୍ କରେ ଏବଂ ପରୀକ୍ଷାର ଫଳଟାକୁ ଠିକ୍ ସମୟରେ ବାହାର କରେ। ଦ୍ୱିତୀୟ ବିଶେଷତା ହେଲା ଯେ ଆମେ ଏଥର ସରକାରଙ୍କର ଯେଉଁ ନୂଆ ନିୟମ ଅଛି ଯେ PG ଥାର୍ଡ଼ ସେମିଷ୍ଟାର ଆଉ UG ଫିଫ୍ଥ ସେମିଷ୍ଟାର ଯେଉଁମାନେ ବ୍ୟାକ୍ ରହିଯାଉଛି, ବର୍ଷେ ଲସ୍ ହେଉଛି, ସେମାନଙ୍କର ପରୀକ୍ଷାକୁ ବାହାର କରିବା ଫଳ ପରୀକ୍ଷା ଫଳ ବାହାର କରିବା ପାଇଁ ଏବଂ ତାଙ୍କୁ ଉଚ୍ଚଶିକ୍ଷାର ସୁବିଧା ଦେବା ପାଇଁ ସରକାରଙ୍କ ଯେଉଁ ନିଷ୍ପତ୍ତି ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ସେଇଟା ଗୋଟେ ବଡ଼ ପଦକ୍ଷେପ ହେବ ଯେ ଆମର ଆସନ୍ତା SC ଆଉ ECମିଟିଂରେ ସେଇଟା ପାସ୍ କଲା ପରେ ଆମେ ସେ ପଦକ୍ଷେପ ନେବୁ। ଆମର ଏଠି ହଷ୍ଟେଲର ସୁବିଧା ଅଛି, ଦୂର ଦୂରାନ୍ତରୁ ଆସୁଥିବା ପିଲାମାନଙ୍କ ପାଇଁ ଆମେ ହଷ୍ଟେଲର ସବୁ ବନ୍ଦୋବସ୍ତ କରୁଛୁ। କାରଣ ଆମର ବଏଜ୍ ହଷ୍ଟେଲ 2 ଅଛି, 3 ଗାର୍ଲସ୍ ହଷ୍ଟେଲ ଅଛି ଏବଂ ଷ୍ଟାଫ୍ମାନଙ୍କର ବି କ୍ୱାର୍ଟର୍ ଅଛି। ଏହିସବୁ ସୁବିଧା ପାଇଁ ଆମେ ପିଲାମାନଙ୍କର ଏବଂ ଷ୍ଟାଫ୍ମାନଙ୍କର ଯେଉଁ ଜରୁରୀ ଆବଶ୍ୟକତା ଆମେ ପୂରଣ କରୁଛୁ। ସେଥିପାଇଁ ଆମର ସିଲେକ୍ସନ୍ଟା ଯେତେବେଳେ ହୁଏ ଆଡ଼ମିସନ୍ ସିଲେକ୍ସନ୍ ସବୁବେଳେ ପାଇଁ ହାଏ ଯାଏ। ଏଇଟା ହେଉଛି ଆମର ବଡ଼ ବିଷୟତା, ସେଇ ଲୋକପ୍ରିୟତା ପାଇଁ ଆମ କଲେଜ ଆଜି ସୁନ୍ଦରଗଡ଼ରେ ନୁହେଁ, ପୁରା ପଶ୍ଚିମ ଓଡ଼ିଶା କ'ଣ, ଆମର ଏଠି PG ଆଡ଼ମିସନ୍ ନେବା ପାଇଁ ଦୂର ଦୂରାନ୍ତରୁ ଏପାଖରେ ଝାଡ଼ଖଣ୍ଡ ଆଉ ବିହାରରୁ, ସେ ସାଇଡ଼୍ରେ ଆପଣଙ୍କର କୋଷ୍ଟାଲ ଏରିଆରୁ ପିଲାମାନେ ବି ଏଠି ସ୍ପଣ୍ଟାନିୟସ୍ଲି ଆସୁଛନ୍ତି। ସେଇଟା ହିଁ ଆମର ବିଷୟତା ଯେ ଆମେ ତାଙ୍କ ସହିତ ଆମେ ରହିପାରୁଛୁ, ପିଲାମାନଙ୍କ ପାଇଁ ଆମେ ରହିପାରୁଛୁ, ସେଇଟା ହେଉଛି ଆମ ବିଷୟତା। ଶିକ୍ଷାର ସିଷ୍ଟମ୍ ପାଇଁ ଆକ୍ଚୁଆଲି ଆମର ବହୁତ ଫେମସ୍ ହୋଇଯାଇଛୁ, ପୁରା ଟୋଟାଲି ଟ୍ରାନ୍ସପରେନ୍ସି ଏଠି ଆମେ ମେଣ୍ଟେନ୍ କରୁଛୁ। ଆଉ 17 ସବଜେକ୍ଟରେ PG ଏବଂ 3 ଭିତରେ MPhil ବି ଅଛି। ଆଉ ରେଜଲ୍ଟ ପରୀକ୍ଷା ସରିବାର ପ୍ରାୟ 45 ଦିନ ଭିତରେ ରେଜଲ୍ଟ ବାହାର କରୁଛୁ, ତାହା ବି ଏକ ରେକର୍ଡ଼ କରିବା ପାଇଁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ମିନିମମ୍ ସିଲେକ୍ସନ୍ ଯେଉଁଠି 80% ଯାଉଛି, ଆମ ରେଜଲ୍ଟ ବି ଏବାଉଟ 90-95% ରହୁଛି। ନିଶ୍ଚିତ ଭାବରେ ଏଇ କଲେଜର ଏକ ସ୍ୱତନ୍ତ୍ର ପରିଚୟ ଅଛି ସବୁ ଦୃଷ୍ଟିରୁ, କେବଳ ଯେ ଶିକ୍ଷା କ୍ଷେତ୍ରରେ ଅଛି ଏମିତି ନାହିଁ, ଇଭେନ୍ କଲଚରାଲ୍ ଫିଲ୍ଡ ଏବଂ ଆଥଲେଟିକ୍ ସବୁଥିରେ ମଧ୍ୟ ପିଲାଙ୍କର ରେପୁଟେସନ୍ ରହିଛି। ମହାବିଦ୍ୟାଳୟର ଇତିହାସ ସମ୍ପର୍କରେ ତ ଦେଖିଲେ, ଏବେ ନେବା ଏକ ବିରତି। ବିରତି ପରେ ସ୍ୱାଗତ। ଏବେ ଦେଖିବା କେଉଁ କେଉଁ ସମସ୍ୟା ଦେଇ କଲେଜ ଗତି କରୁଛି ଏବଂ ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି ଏହି ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ। 2002 ମସିହାରେ ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା ପାଇବା ପରେ କେତେ ଦୂର ହୋଇଛି ବିକାଶ ଏବଂ କ'ଣ ରହିଛି ସମସ୍ୟା, ଆସନ୍ତୁ ଆମେ ଆଲୋଚନା କରିବା। ବର୍ତ୍ତମାନ ଏହି ମହାବିଦ୍ୟାଳୟରେ 30 ବିଭାଗରେ ସ୍ନାତକୋତ୍ତର ପାଠ ପଢ଼ା ହେଉଛି। ଏହା ବ୍ୟତୀତ ଏହି ମହାବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସ ସ୍କିମ୍ରେ ମଧ୍ୟ ବିଭିନ୍ନ ବିଷୟରେ ପାଠପଢ଼ା ପାଇଁ ସୁବିଧା ରହିଛି। ତେବେ ମହାବିଦ୍ୟାଳୟରେ ମୁଖ୍ୟ ସମସ୍ୟା ହେଉଛି ଅଧ୍ୟାପକ ଅଭାବ। ମହାବିଦ୍ୟାଳୟରେ ମୋଟ ରହିବା କଥା 61 ଜଣ ଅଧ୍ୟାପକ, କିନ୍ତୁ ଅଛନ୍ତି ମାତ୍ର 24 ଜଣ, ଅର୍ଥାତ୍ ଅଧାରୁ ଅଧିକ ପଦବୀ ଖାଲି ପଡ଼ିଛି। ତେଣୁ ଅତିଥି ଅଧ୍ୟାପକଙ୍କ ଦ୍ୱାରା ଚାଲିଛି ଶିକ୍ଷାଦାନ। ସେହିପରି ମହାବିଦ୍ୟାଳୟରେ ଆବଶ୍ୟକ ମୋଟ 75 ଜଣ କର୍ମଚାରୀ, ହେଲେ ଅଛନ୍ତି ମାତ୍ର 22 ଜଣ। ମହାବିଦ୍ୟାଳୟ ପରିସରରେ ରହିଛି 2 ଛାତ୍ରାବାସ ଏବଂ 3 ଛାତ୍ରୀ ନିବାସ। ଦୂରଦୂରାନ୍ତରୁ ଆସୁଥିବା ପ୍ରାୟ 400 ଅଧିକ ଛାତ୍ରଛାତ୍ରୀ ଏହି 5 ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି। ମହାବିଦ୍ୟାଳୟରେ ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟ ଏବଂ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଚାଲିଛି ପାଠପଢ଼ା। ଛାତ୍ରଛାତ୍ରୀଙ୍କ ଆବଶ୍ୟକ ମୁତାବକ ଏହି ମହାବିଦ୍ୟାଳୟରେ ରହିଛି ଏକ ପାଠାଗାର, କ୍ୟାଣ୍ଟିନ୍ ଓ ଖେଳ ପଡ଼ିଆ। ଏହା ସହ ରହିଛି NSS, NCC ଓ YRC ୟୁନିଟ୍।
ମହାବିଦ୍ୟାଳୟରେ ରହିଛି ସମସ୍ତ ପ୍ରକାରର ଆନୁଷଙ୍ଗିକ ସୁବିଧା ସୁଯୋଗ। ତେବେ ଏତେ ସବୁ ସୁବିଧା ମଧ୍ୟରେ ଏହି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଭବାନୀପାଟନା ଅର୍ ବଲାଙ୍ଗୀର ମେ ହୁଆ ଉସେ ଆମ କଲେଜ ଲାଖ ଗୁନା ଅଚ୍ଛା ହେ ଅଗର ଜିସ୍ମେ ଇନ୍ଫ୍ରାଷ୍ଟ୍ରକ୍ଚର ରିଜଲ୍ଟ ମେ ସବ ଚିଜ ମେ ଯାଏଙ୍ଗେ ଏକାଡେମିକ ମେ ସବ ଚିଜ ମେ ହମାରା କଲେଜ ଲାଖ ଗୁନା ଅଚ୍ଛା ହେ। ଜଷ୍ଟ ଆମ ନବୀନ ପଟ୍ଟନାୟକ ସର ସେ ରିକ୍ୱେଷ୍ଟ କରତେ କି ହମ ଲୋକ କଲେଜ ମେ ବହୁତ ଧ୍ୟାନ ଦେ ରହେ ବଟ କ୍ୟା ହେ କି କମ୍ପେୟର ଟୁ ଅଲ ଟୁ ୟୁନିଭର୍ସିଟି ହମାରା କଲେଜ ବହୁତ ଆଗେ ହେ ଉସମେ। ସର ସେ ରିକ୍ୱେଷ୍ଟ କରେ କି ୟେ କଲେଜ ମେ ଧ୍ୟାନ ଦେ ଜୈସେ କି ଓ ପି ଜି ହମାରେ କଲେଜ ଉନ୍ହିଁକେ ଚକ୍କର ମେ ସତରା ପି ଜି ଡିପାର୍ଟମେଣ୍ଟ ପି ଜି ଖୋଲା ହେ तो हम लोग चाह रहे हैं कि हमारा कॉलेज में यूनिवर्सिटी हो और जैसे बाकी जो भी 60 ठो कॉलेज का और नाम गया है यूनिवर्सिटी के लिए वो लोग से भी कंपेयर करें तो हमारा कॉलेज लागूना अच्छा है उससे। विश्वविद्यालय न होने द्वारा हमें बहुत असुविधार सम्मुखीन हो कारण ये 90% पिला हम गवर्नमेंट कॉलेज रे ही पढ़ुंट कि विश्वविद्यालय न होने द्वारा हमको बार बार संबलपुर जावाक पड़ू से कहार आर्थिक स्थिति भल अच्छी खराब अच्छी यहाँ तो समस्ते जानते कारण गरीब पिला पढ़ी रहा द्वारा अधिक टंका खर्च होम भी हासिल हो ତାଦ୍ୱାରା ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶ୍ୱବିଦ୍ୟାଳୟ ହେବା ଦ୍ୱାରା ଆମେ ବାହାରକୁ ଯାଇ ଯେଉଁ କାମ ଗୁଡ଼ା କରୁଛୁ ଆମ କଲେଜରେ ଆମେ ସେଇଟା କରିପାରିବୁ ଆଉ ଷ୍ଟାଫ୍ ଆମେ ପାଠ ପଢ଼ିବା ପରେ ମଧ୍ୟ ଆମେ ସେମିତି କୌଣସି ଜବ୍ ପାଉନୁ ଯାହାଦ୍ୱାରା ଆମକୁ ବାହାରକୁ ଯିବାକୁ ପଡ଼ୁଛି। ଏଠି ବିଶ୍ୱବିଦ୍ୟାଳୟ ହେବା ଦ୍ୱାରା ଆମକୁ ଆମ କଷ୍ଟର ଫଳ ମଧ୍ୟ ମିଳିବ ଏଇ ଆଶା ଅଛି ତ ବିଶ୍ୱବିଦ୍ୟାଳୟ ଆମେ ବହୁତ ଖୁସି ହେବୁ। 17 ଡିପାର୍ଟମେଣ୍ଟରେ ପି ଜି 20 ଡିପାର୍ଟମେଣ୍ଟରେ +3 ଅଛି ପିଲାମାନେ ଭଲ ରେଜଲ୍ଟ କରିଛନ୍ତି ଆଉ ବିଶେଷ କରିକି ଏତେ ପୁରୁଣା କଲେଜ ଏଇଟା ତ ସରକାରକୁ ନିହାତି ଭାବରେ ଏଟାକୁ ଯତ ଶୀଘ୍ର ହେଲେ ୟୁନିଭର୍ସିଟି ଡିକ୍ଲେୟାର କରିବା ଦରକାର। ଆମେ ଆଶା କରିକି ବସିଥିଲୁ କି ନୂଆ ବର୍ଷ 2020ରେ ଏ ବହୁ ୟୁନିଭର୍ସିଟି ଜାନୁଆରୀ ଭିତରେ ହିଁ ହେଇଯିବ କିନ୍ତୁ ଏବେ ଯାଏଁ ହେଇନି। ଆମେ ଆଶା କରିଛୁ ଏବେ ବି କି ୟୁନିଭର୍ସିଟି ହେଇଯାଉ କାହିଁକିନା ପିଲାମାନେ ଯାଇକି ସମ୍ବଲପୁର ତାଙ୍କର କିଛି ଅଫିସିଆଲ କାମ ପାଇଁ ସମ୍ବଲପୁର ଯାଉଛନ୍ତି ତ ସେ ସମ୍ବଲପୁର ଯିବା ଆସିବାରେ ଖର୍ଚ୍ଚ ସେ ତ ସରକାର ଦେଉନାହାନ୍ତି। ସେ ପିଲାମାନେ ଏତେ ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛନ୍ତି କିନ୍ତୁ ଏଇ ଟିକିଏ ଫ୍ୟାସିଲିଟି ପାଇଁ ୟୁନିଭର୍ସିଟି ହେଲେ ଆମ ପୁରା ସୁନ୍ଦରଗଡ଼ ଜିଲ୍ଲା ଏଠି ଏତେ ଆଦିବାସୀ ଅଞ୍ଚଳ ଲୋକ ଅଛନ୍ତି ତାଙ୍କ ପାଇଁ କେତେ ବେନିଫିଟ୍ ରହିବ ସେଇଟା ଆମେ ଭଲସେ ଜାଣିଛୁ। ଆଉ ଆମର ଦାବି ବି ଅଛି ରିକ୍ୱେଷ୍ଟ ବି ଅଛି କି କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଗଭର୍ଣ୍ଣମେଣ୍ଟ କଲେଜ ପାଇଁ 15 କ୍ରୋଡ଼ର ଫଣ୍ଡ ଦେଇଛନ୍ତି ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ ତାଙ୍କୁ। କିନ୍ତୁ ଗୋଟିଏ ରିକ୍ୱେଷ୍ଟ ଗୋଟିଏ ପଏଣ୍ଟରେ ଆମେ ଟିକିଏ ଲ୍ୟାକ୍ ହେଇଯାଉଛୁ। ରାଉରକେଲାରେ ଗୋଟିଏ ୟୁନିଭର୍ସିଟି ଦରକାର କାହିଁକି ଆମ ମୁଖ୍ୟମନ୍ତ୍ରୀ ରାଉରକେଲା ପ୍ରତି ଏତେ ତାଙ୍କର ଚିନ୍ତା ଭାବନା ଅଛି ତ ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜକୁ ୟୁନିଭର୍ସିଟି କରିବା ବି ନିହାତି ଦରକାର ତାଙ୍କୁ। ଏଇ ଅଟୋନମସ୍ କଲେଜରେ ମୁଁ ଚାହୁଁଛି କି ଗୋଟେ ବିଶ୍ୱବିଦ୍ୟାଳୟ ହେଇଗଲେ ସବୁ ଛୁଆଙ୍କର ସୁବିଧା ବହୁତ ଜଲ୍ଦି ଭଲ ହେଇଯିବ କାରଣ ଏଜୁକେସନ୍ ମିନିଷ୍ଟର ଯେତେବେଳେ ଆସିଥିଲେ ପ୍ରିନ୍ସିପାଲ ସାର୍ ଚାହୁଁଥିଲେ କି ସିଏ ରହିବା ଭିତରେ ହିଁ ଏଇଟା କେମିତି ବିଶ୍ୱବିଦ୍ୟାଳୟରେ ପରିଣତ ହେଉ ବୋଲି ଆଉ ଛୁଆମାନେ ସମସ୍ତେ ଚାହୁଁଛନ୍ତି ଏଇଟା ବିଶ୍ୱବିଦ୍ୟାଳୟ ହେଇଗଲେ ରାଉରକେଲା ପାଇଁ ଏଇଟା ଗୋଟେ ମାନେ ଗୋଟେ ପ୍ରକାରର ଭଲ ସୁବିଧା ଯେମିତି ହେବ ଆଉ ଯେମିତିକି ଆମର ବହୁତ ଛୁଆ ଅଛନ୍ତି ଯେମିତି ଆର୍ଥିକ ଅବସ୍ଥା ତାଙ୍କର ବହୁତ ଖରାପ ଯେମିତିକି ସେମାନେ ଯିବେ ମାଇଗ୍ରେସନ୍ ଆଣିବା ପାଇଁ ସାର୍ଟିଫିକେଟ୍ ଯିବା ଆସିବା ଖର୍ଚ୍ଚ ବହୁତ ବଢ଼ିଯାଉଛି ସେଥିପାଇଁ ଅଧା ଛୁଆ ସେଇଟା ଆଣିବା ପାଇଁ ବି ଯିବେନି କି ଆଡମିସନ୍ କରିବାକୁ ବି ଚାହୁଁନାହାନ୍ତି କାରଣ ତାଙ୍କ ପାଖରେ ସେତିକି ଆର୍ଥିକ ସୁବିଧା ନାହିଁ। ତ ଆମେ ଚାହୁଁଛୁ ଏଠି ଗୋଟେ କଲେଜରେ ଯେମିତି ହେଇଗଲେ ରାଉରକେଲା ମାନେ ସୁନ୍ଦରଗଡ଼ ପୁରା ଜିଲ୍ଲାର ଟପ୍ କଲେଜ ଯେଉଁଟା ଗଣାଯାଉଛି ୟୁନିଭର୍ସିଟି ହେଇଗଲେ ଆହୁରି ନାଁଟା ତା'ର ବଢ଼ିଯିବ ଆଉ ଏଇଟା ଗୋଟେ ରାଉରକେଲା ପାଇଁ ଗୋଟେ ବହୁତ ବଡ଼ ମାନେ ଗୌରବ। ବିଶ୍ୱବିଦ୍ୟାଳୟ ହେଲା ଫାକଲ୍ଟି ଭଲ ଆସିବେ କଲେଜକୁ ଛୁଆମାନେ ଯେମିତି ଆଗରୁ ଏମିତି ନାହିଁକି ଭଲ ପଢ଼ା ହେଉନି ବହୁତ ଭଲ ପଢ଼ା ହେଉଛି ଆଉ ଟିକେ ସୁବିଧା ମିଳିବ ଆମକୁ ବହୁତ ଭଲ ସୁବିଧା ମିଳିଲେ ଆମେ ଆହୁରି ଆଗକୁ ଯିବୁ ଯେମିତି ଏଇ କଲେଜରେ ପଢ଼ିକି ଏଇ କଲେଜରେ ଆମେ ଲେକ୍ଚରସିପ୍ କରିବୁ ସେଇଟା ଆମେ ଚାହୁଁଛୁ। ପଶ୍ଚିମାଞ୍ଚଳ ଅଞ୍ଚଳରେ ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଏକ ନମ୍ବର 1 କଲେଜ ଭାବରେ ମାନେ ପରିଚିତ ଆପଣମାନେ ସମସ୍ତେ ଜାଣନ୍ତି ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ବି ମଧ୍ୟ ଜାଣିଛନ୍ତି ଏ ଯେଉଁ ଜିନିଷ ତ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ହେବା ପକ୍ଷରେ ଏଠି ଭିତ୍ତିଭୂମି ବହୁତ ଅଛି କିନ୍ତୁ ଆବଶ୍ୟକୀୟ ଷ୍ଟାଫ୍ ନଥିବାରୁ ଆମେ ଯେଉଁ ହଇରାଣ ହେଉଛୁ ଇଏ କରିକି ସେଗୁଡ଼ିକ ବିଶ୍ୱବିଦ୍ୟାଳୟ ହେଲେ ଆମେ ସେଗୁଡ଼ିକୁ ପୂରଣ କରାଯାଇ ପାରନ୍ତୁ। ଅନେକ ଗରିବ ମଧ୍ୟବିତ୍ତ ଶ୍ରେଣୀର ପିଲାମାନେ ଅଛନ୍ତି ଯେଉଁମାନେ କି ପାଠ ପଢ଼ିବାରେ ଏଠି ସୁଯୋଗ ପାଉଛନ୍ତି ଇଏ କରି ଭଲ ନମ୍ବର ରଖି ପାଠ ପଢ଼ୁଛନ୍ତି କିନ୍ତୁ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ସେମାନେ ବାହାରକୁ ଯାଇପାରୁନାହାନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଯେଉଁ କାମଗୁଡ଼ିକ ଆମର ଦିନେ 2 ଦିନ ଭିତରେ ହେବା କଥା ସେଗୁଡ଼ିକ 2ରୁ 4 ଦିନ ପର୍ଯ୍ୟନ୍ତ ବୃଦ୍ଧି ହୋଇକି ପଡ଼ି ରହୁଛି ସେମାନେ ଆର୍ଥିକ ଖର୍ଚ୍ଚାନ୍ତ ହୋଇକି ଅନ୍ୟାନ୍ୟ ଇଏରେ ଅପେକ୍ଷା କରି ରହୁଛନ୍ତି। ତେଣୁ ଯଦି ବିଶ୍ୱବିଦ୍ୟାଳୟ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟଟି ହୋଇପାରନ୍ତା ତେବେ ଯାଇ ଆମେ ବହୁତ ଉପକୃତ ହୋଇପାରନ୍ତୁ। ଆମକୁ ଇନଫ୍ରାଷ୍ଟ୍ରକ୍ଚର ପାଇଁ କୌଣସି ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ଯଦିଓ କଷ୍ଟ ହେଉଛି କିନ୍ତୁ ଦେଖାଯାଉ ନାହିଁ କାରଣ ସେଇ ଅଳ୍ପ ସଂଖ୍ୟକ ଷ୍ଟାଫ୍ ଯୋଗୁଁ ସେମାନେ ଏ ସକାଳ
ଦଶଟାରୁ ଆସି ପୁଣି ରହୁଛନ୍ତି ସାଢ଼େ ପାଞ୍ଚଟା ଛଅଟା ଯାକେ, ଯାହା ସରକାରଙ୍କ ନୂଆ ନିୟମ ଅନୁଯାୟୀ କରୁଛନ୍ତି, ମଧ୍ୟ ସହଯୋଗ କରୁଛନ୍ତି। ଟିଚିଂ ଫାକଲ୍ଟି ଏବଂ ନନ୍ ଟିଚିଂ ଷ୍ଟାଫ୍ଙ୍କ ପାଇଁ ଆମର ହେଉଛି ସବୁଠୁ ବଡ଼ ସମସ୍ୟା। ଆମର ଯେତେ ଡେଭଲପମେଣ୍ଟ ଅର୍ଥ ପିଲାଙ୍କଠୁ ନିଆଯାଏ, ଗୋଟେ ସରକାରଙ୍କ ନିୟମ ଅନୁଯାୟୀ ଆମେ ଯେତିକି ଡେଭଲପମେଣ୍ଟ ଅର୍ଥ ଆଦାୟ କରୁ ପିଲାଙ୍କ ଠାରୁ, ତାହା ହିଁ କେବଳ ଆମର ନନ୍ ଟିଚିଂ ଷ୍ଟାଫ୍ଙ୍କର ଯେଉଁ ଦରମା ଦିଆଯାଏ, କଣ୍ଟ୍ରାକ୍ଚୁଆଲ ଦରମା, ସେଇଥିରେ ସରିଯାଏ। ଲାଇବ୍ରେରୀର ଉନ୍ନତିକରଣ ଆବଶ୍ୟକତା ଅଛି, ଡିଜିଟାଲ ଲାଇବ୍ରେରୀର ଆବଶ୍ୟକତା ପିଲା ଫିଲ୍ କରୁଛନ୍ତି। ବଏଜ୍ କମନ୍ ରୁମ୍ର ଆବଶ୍ୟକତା ଅଛି, ବଏଜ୍ କମନ୍ ରୁମ୍ ନାହିଁ। ଲାବୋରେଟୋରୀ ଯାହା ଅଛି ତାକୁ ଉନ୍ନତିକରଣ କରାଯିବ। ଆମର ଏବେ ରୁଷା ଫଣ୍ଡ ପାଇଁ ଯେଉଁ ଆସିଥିଲା ଆମ ପାଖକୁ ଆବେଦନ କରିବା ପାଇଁ, ଆମେ ସେଥିରେ ମଧ୍ୟ ଆବେଦନ କରିଛୁ। ରୁଷା ଫଣ୍ଡ ଆସିଲେ ଆମେ ଲାବୋରେଟୋରୀ ଗୁଡ଼ାକ ସବୁ ଉନ୍ନତିକରଣ କରାଇବୁ ବା ରିନୋଭେସନ୍ କରାଇବୁ। ଏବଂ ଯେହେତୁ ପିଜି ଗୁଡ଼ା ପିଜି ସବଜେକ୍ଟ ସବୁଥିରେ ପ୍ରାୟ ଖୋଲିଯାଇଛି, ତେଣୁ ଆମ ଲାବୋରେଟୋରୀ ବା ଲାଇବ୍ରେରୀ ସେହିଭଳି ଧରଣର ହେବା ଉଚିତ, ଯାହା ପିଜି ପିଲାଙ୍କ ପାଇଁ ସୁହାଇବା ଉଚିତ। ତେଣୁ ସେ ପ୍ରକାର ଷ୍ଟେପ୍ ଆମେ ନେବାକୁ ଆମେ ବିଭିନ୍ନ ପ୍ରପୋଜାଲ୍ ରୁଷାକୁ ଦେଇଛୁ, କଲେକ୍ଟରଙ୍କ ପାଖରେ ଆମେ ମଧ୍ୟ ଆବେଦନ କରିଛୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ କିଛି ସେ ବାବଦରେ ଆମକୁ ସାହାଯ୍ୟ କରିବା ପାଇଁ। ରାଉରକେଲା ସହରରେ ପ୍ରଥମ କରି ଆରମ୍ଭ ହୋଇଥିବା ଏହି ରାଉରକେଲା ମହାବିଦ୍ୟାଳୟ ବର୍ତ୍ତମାନ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପରିଣତ ହୋଇଛି ଏବଂ ଏଠି ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବର୍ତ୍ତମାନ 4,300। ଏଥିନେଇ ବାରମ୍ବାର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଏବଂ ଅଭିଭାବକମାନଙ୍କ ପକ୍ଷରୁ ଏହାକୁ ଏକ ବିଶ୍ୱବିଦ୍ୟାଳୟ କରାଯିବା ପାଇଁ ଦାବି କରାଯାଉଥିଲେ ମଧ୍ୟ ଅଦ୍ୟାବଧି ଏହା ସମ୍ଭବ ହୋଇପାରୁନାହିଁ ଏବଂ ବାରମ୍ବାର ଏହି ଦାବି ବିଭିନ୍ନ ସମୟରେ ବିଭିନ୍ନ ଛାତ୍ର ପ୍ରତିନିଧିମାନଙ୍କ ପକ୍ଷରୁ କରାଯାଉଛି। ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି। ଆଜି ତ ସମୟ ହୋଇଯାଇଛି ଆମ ସ୍ୱତନ୍ତ୍ର ଉପସ୍ଥାପନା, ଆମ କଲେଜ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।